ଆମେ ସରକାରଙ୍କୁ ମୋର ନିର୍ଦ୍ଦିଷ୍ଟ ମତ, ସରକାର ସିବିଆଇକୁ ହ୍ୟାଣ୍ଡ ଓଭର କରନ୍ତୁ। ଯଦି ସରକାରଙ୍କ ନୈତିକ ସାହସ ଅଛି, ସ୍ପଷ୍ଟତା ଅଛି, ନିଜର ଛବି ଠିକ୍ କରିବାକୁ ଚାହୁଁଛନ୍ତି ଆଉ ସାଧାରଣ ପିଲାଙ୍କ ଜୀବନ ସହିତ ଖେଳିବା ଉଚିତ ନୁହେଁ, ଯଦି ନ କରିବେ ବାଧ୍ୟ ହେଇକି ଆମେ ବିକଳ୍ପ ଚିନ୍ତା କରିବୁ। ସିବିଆଇ କେମିତି ଇନଭେଷ୍ଟିଗେସନ୍ କରିବ ତା ପାଇଁ ପୁଣି ଆମେ ପଦକ୍ଷେପ ନେବୁ, କିନ୍ତୁ ସରକାର ନିଜେ ତାଙ୍କ ଆଡ଼ୁ କରିଦେବା ଉଚିତ। ଏ ବିଷୟରେ କାଳକ୍ଷେପ ଗୋଟିଏ ମିନିଟ୍ ଗୋଟିଏ ସେକେଣ୍ଡ ଡିଲେ କରିବା ଉଚିତ ନୁହେଁ। ସିବିଆଇକି ହ୍ୟାଣ୍ଡ ଓଭର କଲେ ଇନକ୍ୱାରୀ ହେବ, ଇନଭେଷ୍ଟମେଣ୍ଟ କେଉଁ ଷ୍ଟେଟ୍ ଅଛି, ଇଣ୍ଟରଷ୍ଟେଟ୍ ଅଛି କି ଆମ ଷ୍ଟେଟ୍ ଅଛି କି ଆମର ବଡ଼ ପଣ୍ଡାମାନେ ଅଛନ୍ତି। କର୍ମଚାରୀ ବିଷୟରେ ମୁଁ ଆଲୋଚନା କରିବି, ମୁଁ ସରକାର ବିଷୟରେ ଆଲୋଚନା କରିବି। କର୍ମଚାରୀ ସରକାର, ମୁଁ ସରକାର ହେଲେ ମୁଁ ଦାୟୀ ନା, ଆଉ ମୁଁ ସରକାର ମୁଁ ବ୍ୟବସ୍ଥାଟାକୁ ବଦଳିବି ନା, ବ୍ୟବସ୍ଥାଟାକୁ ନିୟନ୍ତ୍ରଣ କରିବି ନା, ସ୍ୱଚ୍ଛତା ଆସିବ, ପବିତ୍ରତା ଆସିବ, କେମିତି ଯେଉଁମାନେ ମେଧାବୀ ବିଦ୍ୟାର୍ଥୀ ସେମାନେ ଚାକିରି ପାଇବେ ସେ ବିଷୟରେ ମୁଁ ଚିନ୍ତା କରିବି ନା, ମୋ ସରକାର ଚିନ୍ତା କରିବ ନା? କିରାନୀ ଅଛି, ଲେଖିଲେ ଅଛି, ପୋଛିଲେ ନାହିଁ, ସେମାନେ କ'ଣ କରିବେ ଯେଉଁମାନେ ଚାକିରି କରିଛନ୍ତି?